ସାମ୍ବାଦିକ ଆକ୍ରମଣ ଚଳିବ ନାହିଁ ଚଳିବ ନାହିଁ ସାମ୍ବାଦିକ ଉପରେ ଆକ୍ରମଣ ଚଳିବ ନାହିଁ ଚଳିବ ନାହିଁ ଚଳିବ ନାହିଁ ସାମ୍ବାଦିକ ଉପରେ ଆକ୍ରମଣ ଚଳିବ ନାହିଁ ଆକ୍ରମଣ ଚଳିବ ନାହିଁ ଚଳିବ ନାହିଁ ଚଳିବ ନାହିଁ ସାମ୍ବାଦିକ ସୁରକ୍ଷା ଆମର ଦାବି ଆମର ଦାବି ଆମର ଦାବି ସାମ୍ବାଦିକ ଏକତା ଜିନ୍ଦାବାଦ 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 ସାମ୍ବାଦିକ ଏକତା ଜିନ୍ଦାବାଦ ସରକାରୀ ସଂସ୍ଥା ଆପଣ ସରକାର ଆଉ ପ୍ରଶାସନ ଆମକୁ ଏତିକି ସୁରକ୍ଷା ଦେବେ ଆମର ସେଇଟା ମୁଖ୍ୟ ଦାୟୀ ଦୁଇ ଆଉ ଯେଉଁ ଦୁଇ ପର୍ଯ୍ୟାୟ ନିର୍ବାଚନ ରହିଲା ସାମ୍ବାଦିକଙ୍କ ସୁରକ୍ଷା ଦରକାର ଯେ ଆପଣଙ୍କ ପୋଲିଂ ଅଫିସର ଉପରେ ଆପଣ ସୁରକ୍ଷା ଦେଉଛନ୍ତି